ପିଲାମାନେ ଦେଖ ଆମ ସୀମା ଗାଡ଼ି ଚଲଉଛି ସ୍କୁଟି ନୂଆ ସ୍କୁଟିଟା ଦୁଇକୋଟା ବସିଛି ଶିଖିଲେ ଏବେ ସୀମାର ପାଖରେ ଯିବେ ଯିବୁ ଏଇନେ ମମି ସାଙ୍ଗେ ବସିକି ଯିବୁ ଏ ତାକୁ ଧର ତାକୁ ଧର ଭାଉଜ ଗାଡି ଚଲଉଛନ୍ତି ଆମେ ଚାଲିଲୁ ବୁଲିବା ପାଇଁ ପୋଖରୀ ଦେଇକି ଯାଉଛୁ ଭାଉଜ ଚଲଉଛୁ ବାଟ ସିଧା ବାଟ ଚାଲ ବିଲ ଗୁରା ଅଛି ଯାଉଛୁ ଛୁଆ ତିନିଟା କାନ୍ଦୁଥିଲେ ତାଙ୍କ ତିନିଟା ବୁଲିକି ଆଇଲି ଆମେ ଯାଉଛୁ ବୁଲିକି ଆସୁ କୁହ କ'ଣ କହୁଛ ଲୁଗା ପିନ୍ଧିକି ତମର ଲକି ରାଜ ଯିବ କଳା ପଥର ନେଇକି ପଳେଇବୁ ଯେ ହଁ ଆସୁନ ନେଇ ତମେ ଯାଇ ତମେ ତ ପଛ ଆମେ ଯିବୁ ଗାଡ଼ି ନେଇକି କୁଆଡ଼େ ଯିବା ବର୍ତ୍ତମାନ କୁହ ଘରକୁ ପଳେଇବା ହଁ ନା ଆଜି ଆମେ ବୁଲିବାକୁ ଯିବୁ କୁଆଡ଼େ ଭଟ୍ଟାରିକା ଆମେ ବର୍ତ୍ତମାନ ଯିବୁ ଏଇନେ ଆଉ ଗାଧୋଇ ପାଧୋଇ ବାହାରିକି ଦୁଇଟା ଟିକେ ଯିବା ଆଉ ଆମର ଖାଲି ଏଠି ବିଲ ବିଲ ଆଉ ଏପଟେ ବି ବିଲ ସବୁଆଡ଼େ ବିଲ ଦାନମାନେ କଥା ଗୋଟେ ସରିଲାଣି ଆଉ ବିଲ ଭିତରେ ଆମେ ଭାଉଜ ଗାଡ଼ି ଚଲେଇକି ଯାଉଛନ୍ତି ବିଲ ଭିତରେ ଗାଡ଼ି ଚଲା ହେଉଛି ଆଉ ଦେଖନ୍ତୁ କେତେ ବଢ଼ିଆ ରୋଡ଼ ଆମେ ଦୁଇଟା ବିଲ ଦୁଇଟା ବିଲ ଭିତରେ କେତେ ପିଚୁ ରୋଡ଼ ଦେଖନ୍ତୁ କେତେ ସୁନ୍ଦର ରାସ୍ତା ଆମର ଏପଟେ ଜଙ୍ଗଲଟା ସେ ଜଙ୍ଗଲଟା ଆମର ଯିବା ସେଇ ଯେଉଁ ଜଙ୍ଗଲଟା ଦେଖୁନ ସେପଟେ ସେ ଜଙ୍ଗଲଟା ସବୁ ଆମର ହଁ ଆମ ବିଲଟା ସେ ସେପଟେ ଅଛି ସେ ଦେଖୁଛନ୍ତି ମାନେ ସବୁଠୁ ଏଇ ଏରିଆ ଭିତରେ ସବୁଠୁ ଘଞ୍ଚର ନା କେଉଁଠୁ ପାଇବେନି ଆମର ବିଲରେ ହିଁ ପାଇବେ ସେଇ ତ ବିଲ ଜଙ୍ଗଲ ଦେଖୁଛନ୍ତି ଦେଖେଇ ଦେଉଛି ଆମର ମାମା ପଳେଇଲା ଯା ମମି ଡାକି ଆସିବ ଯା ତମେ ଆଉ ଥରେ ଗଡ଼ରନ୍ ମାରିକି ଆସିବ ପୋଖରୀ ଭିତରେ ଏଗାରଟା ପୁରେଇ ଧୋଇ ଧୁଆଧି କରି ଆସି ଆସିବ ଯାଅ ଯାଉନ ସିଆଡ଼େ ବଗ ଭଗ ଦୁଇଟା ମାରିକି ଆଣିକି ଆସିବ ଆସିଲେ ଚଲେଇ ଚାଲ ଦେଖନ୍ତୁ ପୋଖରୀ ଭିତରେ ବୁଡ଼େଇଲ ଏଗାରଟା ଗୋଟି ଶିଖିଛନ୍ତି